ଅଷ୍ଟ୍ରେଲିଆ ଯାଇଛୁ, ଚାଇନା, ସିଙ୍ଗାପୁର, ମାଲେସିଆ, ଥାଇଲାଣ୍ଡ, ଚାରିଆଡ଼େ ଆପଣ ମଲ୍ରେ ଯାଆନ୍ତୁ, ସେଠି ଆମର ପିପିଲି ଯେଉଁ ଲ୍ୟାମ୍ପ ସେଡ୍ ସେଇଟା ଆପଣ ପାଇବେ ସବୁ ଜାଗାରେ, କିନ୍ତୁ କେହି ବି ଜାଣିନାହାନ୍ତି କି ସେଇଟା ଆମର ଓଡ଼ିଶାର ଆଉ ପିପିଲିର ନାଁ ଜାଣିନାହାନ୍ତି। ଅରିଜିନାଲ ସ୍ପେଶିଆଲ ୟୁନିକ୍ ପ୍ରଡ଼କ୍ଟ ସେଇ ଜିଓଗ୍ରାଫିକାଲ ଏରିଆ ମାନେ ଭୌଗୋଳିକ ସ୍ଥାନରୁ ଯେଉଁଟା ଆସୁଛି, ହଳଦୀ ଆଉ ଗୋଟେ ଜାଗାରୁ ଆଣିକି ଆପଣ କନ୍ଧମାଳ ହଳଦୀ କହିପାରିବେନି, ସେଇଟା ସେଇ ଜାଗାରୁ ଯେଉଁଟା ଆସିଥିବ। ପାହାଡ଼ ରସଗୋଲା ଯଦି ଓଡ଼ିଶା ରସଗୋଲାକୁ ଆମର ମାନ୍ୟତା ମିଳିଛି, ଆମେ ଅଲଗା ଜାଗାରେ ସେଇଟା ଯଦି ବନେଇକି କହିବା ଏଇଟା ଓଡ଼ିଶା ରସଗୋଲା, ସେଇଟା ହେଇପାରିବନି। ଆଜିର ଅତିଥି କଲଚୁରାଲ ଆଡଭୋକେଟ୍ ଡକ୍ଟର ଅନିତା ସାବତ, December 12 8:30। Presenting sponsor. Because precious moments are priceless. Kimji, jewelers since 1936. Associate sponsor. Mangal Din, Antararu Katha Hua Prabhunka Saha. Birla Opus Pants. Make life beautiful. जदि आपणको आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।